କୌଣସିଥର ଆଉ ଯିବାର ନାହିଁ। 2029 ମୋ ସାନ ପୁଅ ଠିଆ ହେବ ଭୁବନେଶ୍ୱରରୁ ଏମ୍ପି ପାଇଁ। ତେଣୁ ମୁଁ ଏଇନା ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ପ୍ରୋଗ୍ରାମ୍ ସାରିଲି, ଇଭିନିଂରେ ଯିବି ଭୁବନେଶ୍ୱର ଏବଂ ବାଲିଅନ୍ତା ବାଲିପାଟଣା। ମୋ ପୁଅ ତାଙ୍କ ଶଙ୍ଖ ଭବନ ପ୍ରୋଗ୍ରାମ୍ ଆଟେଣ୍ଡ କରି ଏଇନା ବେଗୁନିଆ ବଲଗଡ଼ ଯାଇଛି, ଖୋର୍ଦ୍ଧା ଯାଇଛି। ବାପ ପୁଅ ଆମେ ଲାଗିଛୁ 2029 ପାଇଁ ଏକଦମ ରେଡ଼ି। ଟିକେଟ୍ ଥୁଆ ତାର ବଡ଼ ପୁଅ ପାଇଁ, ବଡ଼ ବି କଂଗ୍ରେସରୁ ଥୁଆ ତାର ନିମାପଡ଼ା। ସେ ତାର ଏଇନା ତା ପୁଅ ପାଇଛି ଜର୍ମାନରୁ ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ ମିଳିଲା, ଆଡ଼ମିସନ୍ କରିବାକୁ ଯାଇଛି।